ମଳି, ହେନା, ଟଗର, ସ୍ୱର୍ଣ୍ଣଚମ୍ପା ଭଳି ବିଭିନ୍ନ ଫୁଲର ବାସ୍ନାରେ ମହକି ଉଠୁଛି ଥାନା। ସେ ଅପରାଧୀ ହୁଅନ୍ତୁ କିମ୍ବା ଏତଲା ଦେବା ପାଇଁ ଯାଇଥିବା ଲୋକଟିଏ, ପ୍ରଥମେ ମନକରି ଥାନା ସାମ୍ନାରେ ଥିବା ବଗିଚାରେ ଆଚରଣ କରୁଛି, ତାପରେ ନିଜର ଅଭିଯୋଗ ପାଇଁ ଥାନାକୁ ଯାଉଛି। ମନରେ ଯେତେ ଯାହା ଚିନ୍ତା ଥିଲେ ମଧ୍ୟ ଲୋକଟିଏ ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲେ ଆତ୍ମବିଭୋର ହୋଇଯାଉଛି। ତା ସହିତ ଉଦ୍ୟାନ ଭିତରେ ଥିବା ଲନ୍ରେ ପଶି ନିଜର ଭାବନାକୁ ପରିବର୍ତ୍ତନ କରୁଛି। ତା ସହିତ ଥାନାର କାନ୍ଥରେ ବିଭିନ୍ନ ପ୍ରକାରର ସଚେତନତାମୂଳକ ଚିତ୍ର ଅଙ୍କାଯାଇଛି। ନାରୀ ନିର୍ଯାତନା, ଟ୍ରାଫିକ୍ ସମସ୍ୟା, ପୋଲିସ ଆମର ବନ୍ଧୁ, ନିଶା ସେବନ କରି ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା ଭଳି ବାର୍ତ୍ତା ଦିଆଯାଇଛି କାନ୍ଥ ବାଡ଼ରେ। ତା ସହିତ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଲୋକକଳା, ଡାଲଖାଇ, ମାଇଲା ଜାଡ଼, ଚୁଟକୁ ଚୁଟାକୁ ମଧ୍ୟ ସ୍ଥାନ ଦିଆଯାଇଛି ବିଭିନ୍ନ କାନ୍ଥରେ। ଏଇଟା ରାଗଲେନ ଗୋଟେ ଥାନା ଥିଲା, ଏଇ ଥାନାର ତାର ଅବସ୍ଥାଟା ବହୁତ ଦୁର୍ଦିନ ଅବସ୍ଥା ଥିଲା, ଆର୍ ଲୋକ ଥାନାକେ ଆସ୍ବା ଲାଗି ଡରୁଥିଲେ। ଏମିତି ସମୟ ଥିଲା ଯେ ପୋଲିସ ବାଲେ ତାଙ୍କର ମୁଡ଼େନେ ଗୋଟେ ଲାଲ ଟୋପି ଥିଲା ଆର୍ ଖାକି ଡ୍ରେସ୍ ପିନ୍ଧୁଥିଲେ, ପୋଲିସିଆ ଲାଲ ଟୋପିକେ ଦେଖିଦେଲେ ଆର୍ ଖାକି ଡ୍ରେସ୍ ବଦଳେ ଲୋକ ଦୂରନୁ ଭାଗି ଯାଉଥିଲେ ଡର ମାଡ଼େ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଲା, ସମୟ ବଦଳିଲା, ଏମିତି ସମୟ ଆସିଲା ପୋଲିସ ଆର୍ ଜନସାଧାରଣ ସମ୍ପର୍କଟା ଏମିତି ହିଁ ବସିଲା ଯେ ଲୋକ ପୋଲିସକେ ନେଇ ଡରବା, ପୋଲିସକେ ସହଯୋଗ କରବା ଲାଗି ଉଲ୍ଟା ଆସୁଛନ୍। ଏମିତି ବଧିଆ ସମୟ ବି ଆସିଲା ଆର୍ ପୋଲିସ ବି ଲୋକକେ ସହଯୋଗ କରୁଛେ, ଏ ପରିବେଶଟା ଗୋଟେ ବହୁତ ସୁନ୍ଦର ଲାଗୁଛେ। ଆର୍ ଏ ଗାର୍ଡ଼ନ ଉପରେ ବି ଏଇଟା ପ୍ରମାଣ କରୁଛେ ଯେ ଇନେ ନାରୀ ସୁରକ୍ଷା, ଗାର୍ଡ଼ନ ସୁରକ୍ଷା, ଏଇଟା ଗୋଟେ ଏମିତି ଜିନିଷ ବାତାବରଣ ସୃଷ୍ଟି କରୁଛେ, ପ୍ରକୃତ ଥାନାକେ ଗଲା ପରେ ଲୋକର ମନର ପରିବର୍ତ୍ତନ ହୋଇଯାଉଛେ। କମନା ଥାନାରେ ଗାର୍ଡ଼ନ ଫାର୍ଡ଼ନ କି ଅତି ସୁନ୍ଦର ହିସାବରେ ଲୋକ ବୁଲାବୁଲି କରସନ୍, ଆଉ ଇନ ଯେନ୍ ଚିତ୍ର ଗୁଡ଼ାକ ଅଙ୍କା ଯାଇଛେ ସେ ଚିତ୍ର ଗୁଡ଼ାକ ହେଲା ମାନେ ହେଲମେଟ୍ ନେଇ ପିନ୍ଧିକରି ଆକ୍ସିଡେଣ୍ଟ ହେଇପାରେ, କି ନିଶା ସେବନ କରିକରି ଗାଡ଼ି ଚଲାଇଲା ବେଲକେ ଆକ୍ସିଡେଣ୍ଟ ହେଇପାରେ। ପୋଲିସ ସହ ବନ୍ଧୁତ୍ୱ କରବାର୍ ଲାଗି ବହୁତ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଲେଖା ହେଇଛେ, ଲୋକେ ଆସିକରି ପଢ଼ିକରି ତା ରୂପେ କିଛିଟା ଜ୍ଞାନ ଅର୍ଜନ କରିକରି ଟିକେ ଚିନ୍ତା କରିକରି ବାଟ ଚାଲୁଛନ୍ ବୋଲି ଲାଗୁଛି। ଫ୍ୟାମିଲି ମାନେ ବି ଆସିକରି ବୁଲିକରି ଦେଖସନ୍ ଯେ ଏଇ ଥାନା ଏ କି ଗାର୍ଡ଼ନ ଏ ବୁଲିକରି ଆସିକରି ଦେଖସନ୍ ଏ ପରିବେଶକେ, ଆର୍ ଥାନାର ଏଇ ଯେନ୍ ଚିତ୍ରମାନେ ଅଛେ ସେ ଚିତ୍ରମାନଙ୍କୁ ଦେଖିକରି ଲୋକ ଖୁସି ହେସନ୍। ଆଉ ମୁଇଁ ଡେଲି ଆସିକରି ଇନ ଖୁସି ହେଇକରି ଯାଏସି ଯେ ଯାହା ବି ହଉ ଗୋଟେ ଆମର ଥାନାରେ ଗାର୍ଡ଼ନଟେ ଅଛେ ବୋଲିକରି ଆମେ ଖୁସି ହେସୁଁ, ଅନୁଭବ କରସୁଁ। ପବ୍ଲିକ ବି ଆଇସନ୍ ଥାନାକେ, ଯେଉଁମାନେ କେସ୍ କରି ଆସୁନ୍ ସେମାନେ ବି ଟିକେ ଚିନ୍ତା କରସନ୍ ଆରେ ଏଇଟା ଥାନା ଏ କି ଗାର୍ଡ଼ନ ଏ ବୋଲିକରି। ପୂର୍ବରୁ ଏହି ଥାନା ପୁରୁଣା କୋଠାରେ ଚାଲୁଥିଲା, ଲୋକେ ସେହି ସମୟରେ ଥାନାକୁ ଯିବା ମଧ୍ୟ ଭୟ କରୁଥିଲେ। ଗତ 2016 ଠାରୁ ନୂତନ ଥାନା କୋଠା ଗୃହରେ ଚାଲିଛି ଥାନା। ବର୍ତ୍ତମାନ କାର୍ଯ୍ୟରତ ଥିବା ଥାନା ଅଧିକାରୀ ନିର୍ମଳ ପାଣିଗ୍ରାହୀ, ଏସ୍ଆଇ ଜିତେନ୍ଦ୍ର ବିଶ୍ୱାଳଙ୍କ ଚେଷ୍ଟାରେ ବର୍ତ୍ତମାନ ଥାନାର ରୂପ ବଦଳି ଯାଇଛି। ବର୍ତ୍ତମାନ ଏହି ଥାନାକୁ ବୁଲିଯିବା ସହ ସାଧାରଣ ଲୋକେ ମଧ୍ୟ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ କହିଛନ୍ତି ଯେ ବର୍ତ୍ତମାନ ଜିଲ୍ଲାରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାକୁ ଏଭଳି ରୂପ ଦିଆଯିବ ବୋଲି କହିଛନ୍ତି। ପବ୍ଲିକ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ପୋଲିସିଂ ହେବାର ଅଛି, ସେମାନେ ଥାନାକୁ ଆସିଲେ ଗୋଟେ ଭୟର ବାତାବରଣ ନ ସୃଷ୍ଟି ହୋଇକି ସେମାନେ ଗୋଟେ ପୋଲିସ ଉପରେ କନଫିଡେନ୍ସ ଆସିବା କଥା। କୋମନା ଥାନା ଅଧିକାରୀ ଏବଂ ସେମାନେ ନେଇଛନ୍ତି ଗୋଟେ ଭଲ ପଦକ୍ଷେପ ଅଛି, ଥାନା ପରିବେଶକୁ ଗୋଟେ କ୍ଲିନ୍ ସଫା ରଖାଯାଇଛି, ତାକୁ ଗାର୍ଡ଼େନ ଡେଭଲପ୍ କରାହେଇଛି। ଆମେ ଚେଷ୍ଟା କରିବୁ କି ସବୁ ଥାନାରେ ସେମିତି ଗୋଟେ ଭଲ ପରିବେଶ ସୃଷ୍ଟି ହେଉ, ଆଉ ପିପଲ ଫ୍ରେଣ୍ଡଲି ଆଟମସ୍ଫିୟର ଥାନାରେ ଲୋକ ଆସିଲେ ଗୋଟେ ପାଇବେ। ଥାନା ପରିସରକୁ ସୁନ୍ଦର ଓ ସୁଷମ କରିବାର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।